ମୁଁ ଏଠାରେ ଏକ ଉଚ୍ଚ କୋଟିର ମଡେଲଟି ତିଆରି କରିଛି, ଯାହାଦ୍ୱାରା କି ମହିଳାଟି ନିଜକୁ ଅସହାୟ କିମ୍ବା ଏକା ଥିବା ସ୍ଥାନରେ ଯଦି କେହି ତାକୁ ଦୁର୍ବ୍ୟବହାର କରିଥାନ୍ତି ତାର ଲକେଟ୍ରେ ଲାଗିଥିବା ଏମର୍ଜେନ୍ସି କି ସୁଇଚ୍କୁ ଟିପିବା ଦ୍ୱାରା ଏକ ସାଇରନ୍ ବାଜିଥାଏ। ସାଇରନ୍ ବାଜିବା ଦ୍ୱାରା ଏଠି ଛୁରୀ ବାହାରିବା ସହିତ ଏଠି କ୍ଲୋରୋଫର୍ମ ବାହାରିଥାଏ, ଯାହାଦ୍ୱାରା ବ୍ୟକ୍ତିଟା ଆମକୁ ଦୁର୍ବ୍ୟବହାର କରିଥିବ ତାକୁ ଅଚେତ କରିବା ପାଇଁ ବାହାରିଥାଏ। ଛୁରୀଟା ବାହାରିଥାଏ, ଆମେ ନିଜ ସୁରକ୍ଷା ପାଇଁ ଛୁରୀରେ ତାକୁ ମାରିପାରିବା। ଆଚ୍ଛା, ଏତେ ବଡ଼ ମେସିନ୍ଟେ କ'ଣ ନେଇକି ଜଣେ ମହିଳା ଯାଇପାରିବ କି ସାଧା ନିଜ ସହିତ? ନା, ଏତେ ବଡ଼ ମେସିନ୍ ନେଇ ହେବନି। ଏଇ ମେସିନ୍ଟାକୁ ଆମେ ଛୋଟ କରିକି ନିଜ ଲକେଟ୍ରେ ରଖିପାରିବା କିମ୍ବା ଆମ ବ୍ୟାଗ୍ରେ ରଖିପାରିବା। ଆଚ୍ଛା ଆଚ୍ଛା, ହଉ। ଆଉ ଏବେ ଆଉ କ'ଣ ସୁବିଧା ଅଛି? କ୍ଲୋରୋଫର୍ମରେ ଜଣେ ଅପରାଧୀକୁ ଏଇଟା ଅଚେତ କରିହେବ। ଆଚ୍ଛା, ଛୁରୀ ବାହାରିଲେ ତା ଆକ୍ରମଣର ପ୍ରତି ଆକ୍ରମଣ କରିହେବ। ଆଚ୍ଛା, ଆଉ କ'ଣ ସୁବିଧା ଅଛି? ଦିଦି ସେ ମହିଳାଟିକୁ ସାଇରନ୍ ବାଜିଲା ସହିତ LCD ଗୋଟେ ମେସେଜ୍ ଆସିଯାଇଛି। ସେଇ ମେସେଜ୍ଟିକୁ ତାଙ୍କ ଘର ଲୋକଙ୍କ ପାଖକୁ ବି ସେଇ ମେସେଜ୍ଟା ଚାଲିଯାଇଥିବ କି ପୋଲିସ ପାଖକୁ। ସେଇ ଗୁଗୁଲ୍ ମ୍ୟାପ୍ରେ ସେଇ ମେସେଜ୍ଟାକୁ ସର୍ଚ୍ଚ କରିବା ଦ୍ୱାରା ସେ ମହିଳାଟି କେଉଁଠି ଅଛି, କେଉଁ ଜାଗାରେ ଅଛି ସେଟା ଦେଖାଇ ଦେଇଥାଏ, ଲୋକେସନ୍ ଦେଖାଇ ଦେଇଥାଏ। ତାପରେ ପୋଲିସ କିମ୍ବା ତାଙ୍କ ଘର ଲୋକ ସେ ଜାଗାକୁ ଯାଇ ସେ ମହିଳାଟିକୁ ସୁରକ୍ଷିତ ଭାବରେ ନେଇ ଆସନ୍ତି ଓ ତାର ପଦକ୍ଷେପ ନିଅନ୍ତି। ଯଦି ଆମେ ମୋବାଇଲଟେ ନେଇକି ଯିବା ତାହେଲେ ଆମର ଏଇ ଜିନିଷ କ'ଣ ଦରକାର? ଏଇଟା କେତେ ପଇସା ଖର୍ଚ୍ଚ ହେବ ମା? କାହିଁକି ନା ସେ ଯେଉଁ ବ୍ୟକ୍ତିଟା ଆମକୁ ଆକ୍ରମଣ କରିବ ସେ ଆମ ମୋବାଇଲଟା ଛଡ଼େଇ ନେଇଯିବ। ସେଥିପାଇଁ ସେ ଆମର ଆମେ ରଖିଦେବା ଏଇ ସବୁ ଜିନିଷ ଆମେ ଲକେଟ୍ ଭିତରେ ରଖିଥିବା, ସେ ତ ଜାଣିପାରିବ କି ଆମେ ଲକେଟ୍ ଭିତରେ ରଖିଛନ୍ତି? ସବୁ ଜାଣିପାରିବନି। ସେ ମୋବାଇଲଟାକୁ ଛଡ଼େଇ ନେଇଯିବ। ଆମେ ଲକେଟ୍ ସାହାଯ୍ୟରେ ଆମେ ନିଜର ସୁରକ୍ଷା କରିପାରିବା। ଆଚ୍ଛା, ତାହେଲେ ଛୁରୀଟା ଆମେ କେଉଁଠି ରଖିପାରିବା? ଛୁରୀଟା ମୁଦିରେ ରଖିପାରିବା। এই ଛୁରୀଟାକୁ ଛୋଟ କରି ତାକୁ ମୁଦିରେ ରଖିପାରିବା। ସେ ଯେତେବେଳେ ଆମକୁ ଆକ୍ରମଣ କରିବ ସେତେବେଳେ ଯେଉଁ ଏମର୍ଜେନ୍ସି କି ସୁଇଚ୍ ଟିପିବା ଦ୍ୱାରା ସାଇରନ୍ ବାଜିଥାଏ। ସାଇରନ୍ ବାଜିବା ଦ୍ୱାରା ଦେଖିବା କେମିତି ଛୁରୀ ବାହାର ଦେଖିବା। ଏମର୍ଜେନ୍ସି କିକୁ ଟିପିବା ଦ୍ୱାରା ଆଚ୍ଛା, ଏଇଟା ଆଜ୍ଞା, ତାପରେ ସୁଇଚ୍ଟା ଟିପିବା ଦ୍ୱାରା କ୍ଲୋରୋଫର୍ମ ବାହାରିଥାଏ। କ୍ଲୋରୋଫର୍ମ ଏଇଠି ଗୋଟେ ସୁଇଚ୍ ଅଛି, ଏଠି ଟିପିବା ଦ୍ୱାରା କ୍ଲୋରୋଫର୍ମ ବାହାରିବା ବନ୍ଦ ହେଇଥାଏ, ଛୁରୀ ବି ବନ୍ଦ ହେଇଥାଏ, ସାଇରନ୍ ବି ବନ୍ଦ ହେଇଥାଏ। ଆଚ୍ଛା, ୟା ସିଷ୍ଟମରେ ଆଉ କ'ଣ ସବୁ ଅଛି? এটা କ'ଣ ସବୁ ମେସିନ୍ ଅଛି? LCD ଅଛି, GPS ଅଛି, ସର୍ଭୋ ମୋଟର ଅଛି, ସର୍ଭୋ ମୋଟର ଡ୍ରାଇଭ୍ ଅଛି, କ୍ୟାପାସିଟର ଅଛି, ବଜର ଅଛି, ମାଇକ୍ରୋଡିଆଲ୍ ଅଛି, ରେଜିଷ୍ଟର ଅଛି, ଟ୍ରାଞ୍ଜାକ୍ସନ୍ ଅଛି।